ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟ ଭକ୍ତବନ୍ଧୁ, ଏ କଳିଯୁଗର ଲକ୍ଷଣକୁ ନେଇ ପଞ୍ଚସଖାର ବରେଣ୍ୟ ପ୍ରତିଭା କୋଇଲି ମାଳିକାରେ ଆମମାନଙ୍କୁ ଅନେକ ଉପଦେଶ ଦେଇଛନ୍ତି, ଯାହାକି ଜାଣିଶୁଣି ଆମେ ମାନବ ଜୀବନକୁ ଗଢ଼ିବା। ତେଣୁ କୋଇଲି ମାଳିକାରେ ଯଶୋବନ୍ତ କହନ୍ତି, ଲୋ କୋଇଲି, ଉଡ଼ିଯିବୁ ନୀଳାଚଳ ଧାମ। ଲୋ କୋଇଲି, ଲୋ କୋଇଲି, ଉଡ଼ିଯିବୁ ନୀଳାଚଳ ଧାମ। ଦୁଃଖ ଜଣାଇବୁ ଯାଇ ଶ୍ରୀ ଜଗମୋହନ। ଲୋ କୋଇଲି, ଉଡ଼ିଯିବୁ ନୀଳାଚଳ ଧାମ। ଯଶୋବନ୍ତ କହୁଛନ୍ତି, ଏ ଜଗତବାସୀ ଭକ୍ତ ବନ୍ଧୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ବ୍ୟତୀତ ଏ କଳିଯୁଗରେ ଆମମାନଙ୍କୁ କେହି ସୁରକ୍ଷା ଦେଇପାରିବେ ନାହିଁ। କାରଣ ତାରି ଅଭୟ ଚରଣର ବିନ୍ଦରେ ମନକୁ ଯଦି ଆମେ ସମର୍ପଣ ନ କରିବା, ଭଲ ମଣିଷଟିଏ ହେଇପାରିବା ନାହିଁ। ନା କାହିଁକି? ଲୋ କୋଇଲି, କଳି ଯୁଗେ କହିବାକୁ ଡର। ଲୋ କୋଇଲି, କଳି ଯୁଗେ କହିବାକୁ ଡର। ପୁରୁଷ ଜଗିବେ ଘର, ପୁରୁଷ ଜଗିବେ ଘର, ନାରୀ ବୁଲିବେ ବାହାର। ଲୋ କୋଇଲି, ଏଇ ହେଉଛି କୋଇଲି ମାଳିକାରେ ଯଶୋବନ୍ତ କହନ୍ତି, ଏଇ କଳି ଯୁଗରେ ପୁରୁଷ ଲୋକମାନେ ଘର ଜଗିବେ, ନାରୀମାନେ ଅର୍ଥାତ୍ ମା ମାନେ ବାହାରେ ବୁଲିବେ। ଆମ ସଂସ୍କୃତି କେଡ଼େ ପବିତ୍ର ଥିଲା। କହିବାର ତାତ୍ପର୍ଯ୍ୟ, ଲୋକାଚାର ମତଟିଏ ମନେ ପଡ଼େ, ମାର ଘର ବାପାର ଦୁଆର। ଆମେମାନେ ଆମମାନ ଜୀବନ କାଳ ଭିତରେ ଶୁଣି ଆସିଛନ୍ତି, ଘରର ସମସ୍ତ ବ୍ୟବସ୍ଥା ମା ମାନେ କରନ୍ତି। ଆଜି ମା ମାନେ ବାହାରେ ବୁଲିବା ପାଇଁ ଯେଉଁ ଅବିଚାର କର୍ମ ଗୁଡ଼ିକ କରୁଛନ୍ତି, ଏଇଥି ଯୋଗୁଁ ଆମେମାନେ ସମସ୍ତେ କଳୁଷିତ ହେଇଯାଉଛନ୍ତି। ଏବଂ କହୁଛନ୍ତି, ଖଳ ଲୋ କୋଇଲି, ଖଳ ଖଣ୍ଟ ପ୍ରବଳ ହୋଇବେ। ଲୋ କୋଇଲି, ଖଳ ଖଣ୍ଟ ପ୍ରବଳ ହୋଇବେ। ଖଳ ଲଗାଇ ପରର, ଖଳ ଲଗାଇ ପରର ଧନ ଲୋଟି ନେବେ। ଲୋ କୋଇଲି, ଖଳ ଖଣ୍ଟ ପ୍ରବଳ ହୋଇ। ଖଳ ଖଣ୍ଟମାନଙ୍କର, ଦୌରାତ୍ମ ମାନଙ୍କର ଅନ୍ୟାୟ ଅତ୍ୟାଚାର ବଢ଼ିଯିବ ଏବଂ ପରଧନ ଚୋରି କରିବା, ପର ନାରୀ ପ୍ରତି ଆସକ୍ତି ରଖିବା, ଏମିତି ଖଳ ଦୁର୍ବଳ ମାନେ ବ୍ୟଭିଚାର କରିବା, ଏଭଳି ଉପଦ୍ରବ୍ୟ ସେମାନଙ୍କର ବଢ଼ିଯିବ। ଲୋ କୋଇଲି, ଗଲାଣି ତ କଟି କିଛି ଦିନ। ଲୋ କୋଇଲି, ଗଲାଣି ତ କଟି କିଛି ଦିନ। ଗହନ ବଚନ ସବୁ ଛାଡ଼ିବେ ବହନ। ଲୋ କୋଇଲି, ଗଲାଣି ତ କଟି କିଛି ଦିନ। ଏ କଳିଯୁଗର କିଛି ଦିନ ଚାଲିଗଲାଣି। ତେଣୁକରି ଯଶୋବନ୍ତ ଦାସ ପଞ୍ଚସଖାର ବରେଣ୍ୟ ପ୍ରତିଭା କହନ୍ତି, ପୂର୍ବର ଯେଉଁ ନୀତି ନିୟମ, ସତ୍ୟ ବଚନ, ସତକର୍ମ, ସଦାଚାର ଯାହା ଯାହା ଥିଲା, ଏସବୁକୁ ଆମେମାନେ ସମସ୍ତେ ଭୁଲିଯିବା। ଆଉ କଳିଯୁଗରେ ପ୍ରତ୍ୟେକ ଘରେ ଘରେ ଅଶାନ୍ତର ବାତାବରଣ। ଏଥିଯୋଗୁଁ କହନ୍ତି, ଲୋକୋଇଲି ଘରେ ଘରେ ଲାଗୁଥିବ କଳି, ଲୋକୋଇଲି ଘରେ ଘରେ ଲାଗିଥିବ କଳି, ଘରଣୀ ବଚନେ ଭାଇ, ଘରଣୀ ବଚନେ ଭାଇ ହୋଇବେ ଭଗାରିଲୋ କୋଇଲି ଘରେ ଘରେ ଲାଗିଥିବ କଳି। ଘରଣୀ କଥାରେ ପଡ଼ି ଭାଇଠାରୁ ଭାଇ ଭିନ୍ନ ହେଇଯିବ। ଗୁରୁଜନଙ୍କ କଥାକୁ ମଧ୍ୟ ମାନିବନି, ଗୁରୁ ଗୁରୁଜନଙ୍କ ବଚନକୁ ମଧ୍ୟ ମାନିବନି। ଏଇଥି ଯୋଗୁଁ ଆମମାନଙ୍କର ମନବୋଧ ଚୌତିସା ମଧ୍ୟ ସୁନ୍ଦର ଭାବରେ କହିଥାନ୍ତି, ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗାଢ଼େ ମଜିଣ ନିତ୍ୟେ ଧନ ଅର୍ଜିଲୁ ରେ, ଗାଢ଼େ ମଜିଣ ନିତ୍ୟେ ଧନ ଅର୍ଜିଲୁ। ଏଇ କଳିଯୁଗ ପାଇଁ ଧନ ନିହାତି ଦରକାର, କିନ୍ତୁ ଧନକୁ କେମିତି ରୋଜଗାର କରିବା ତାହା ମଧ୍ୟ ଆମକୁ ଜଣା ନାହିଁ। ଏଇଥି ଯୋଗୁଁ ଭାଗବତରେ କହନ୍ତି, ଭାଗବତ କଥା ଅତି ଦିବ୍ୟ। କର୍ମୁ ଅଧିକ ଯେ ଲୋଡ଼ନ୍ତି, ଚୋର ସମାନ ଦଣ୍ଡ ପାଆନ୍ତି। ଆମେମାନେ କର୍ମ କରି ଚାଲିଛନ୍ତି। ଉଦାହରଣ, ଆମର କର୍ମ ଅନୁସାରେ ଆଜି ଆମେ 300 ଟଙ୍କା ପାଇବା କଥା। କର୍ମ ଅଧିକ ଯେ ଲୋଡ଼ନ୍ତି, କ'ଣ ଗୋଟେ କାମ କଲେ 500 ଟଙ୍କା କମେଇଦେବି, ତାକୁ ଚୋର ବୋଲି ମଧ୍ୟ କୁହାଯାଏ। ଏ ହେଉଛି ଭାଗବତର ନିର୍ଦ୍ଦେଶ। ତେଣୁ ଶାସ୍ତ୍ର କଥା, ଗୁରୁଙ୍କ କଥା, ମାଲିକ କଥା ଆମେ ନ ମାନିବାରୁ ଆଜି ଆମେ ସମସ୍ତେ ଅଶାନ୍ତ ବାତାବରଣ ଭିତରେ ପ୍ରବେଶ କରୁଛନ୍ତି। ଏତିକିରେ ବାଣିକି ବିରାମ। ମାଳିକା କଥା ଆଲୋଚନା କରି ଭାଇମାନେ, ମା ମାନେ, ବାବାମାନେ, ଏଇ ଟିଭିଟି ଯଦି ଆପଣମାନଙ୍କୁ ଭଲ ଲାଗେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ବାଣିକି ବିଶ୍ରାମ ଦେଉଛି।